ପ୍ରଥମ ପୂଜ୍ୟ ଗଣପତି। ଭାଦ୍ରବ ମାସ ଚତୁର୍ଥୀ ତିଥିରେ ଘରେ ଘରେ ପୂଜା ପାଇବେ ପାର୍ବତୀ ନନ୍ଦନ। କିନ୍ତୁ ଗଣପତିଙ୍କ ମୂର୍ତ୍ତିକୁ କିଣିବା ବେଳେ କିଛି ବିଶେଷ ଜିନିଷ ଉପରେ ଧ୍ୟାନ ଦେବା ଜରୁରୀ। ଭଗବାନ ଗଣେଶଙ୍କର ବିଭିନ୍ନ ପ୍ରକାରର ମୂର୍ତ୍ତିର ରହିଛି ଭିନ୍ନ ମହତ୍ତ୍ୱ। ବାପାଙ୍କର ବସିଥିବା ମୁଦ୍ରା ଏବଂ ବାମ ଆଡ଼କୁ ଢଳି ହୋଇ ରହିଥିବା ଶୁଣ୍ଢ ମୂର୍ତ୍ତି ସବୁଠାରୁ ଶୁଭ। ଏହି ପ୍ରତିମା ଘରକୁ ଆଣିବା ଦ୍ୱାରା ଘରେ ସୁଖ ସମୃଦ୍ଧତା ଆସିଥାଏ। ମୂର୍ତ୍ତି କିଣିବା ବେଳେ ବିଶେଷ ଧ୍ୟାନ ଦେବା ଉଚିତ ଯେ ମୂର୍ତ୍ତିରେ ମୂଷା ଏବଂ ହାତରେ ମୋଦକ ରହିଥିବା ଆବଶ୍ୟକ। ଏପରି ମୂର୍ତ୍ତି ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ଗଣେଶଙ୍କ ମୂର୍ତ୍ତି ସିନ୍ଦୁର ରଙ୍ଗର ଆଣିବା ଶୁଭ ହୋଇଥାଏ। ଏପରି ପ୍ରତିମା ଘରକୁ ଆଣିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ। ସିନ୍ଦୁର ରଙ୍ଗ ବ୍ୟତୀତ ଧଳା ରଙ୍ଗର ମୂର୍ତ୍ତି ଆଣିବା ଦ୍ୱାରା ଘରକୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଉତ୍ତର ଦିଗରେ ଗଣେଶଙ୍କ ପ୍ରତିମା ସ୍ଥାପନ କରିବା ଶୁଭ ହୋଇଥାଏ। ଏହି ଦିଗ ମାତା ଲକ୍ଷ୍ମୀ ଏବଂ ମହାଦେବଙ୍କର ଦିଗ। ଭଗବାନ ଗଣେଶଙ୍କ ମୁହଁକୁ ଏହି ଦିଗରେ ରଖିବା ଦ୍ୱାରା ଘରେ ଦେବୀ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।